ଉପରେ କୋଉଠି ଅଛି ଜଣେ ଗୋଟେ ଆବାଜ ସଁ ସଁ ଆସୁଛି। କଣଟା ଆସୁଛି? ନା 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 ଉପରେ ଯାଇ ବୋଲି କୋଉଠି ଉପରେ ଅଛି, ଡର ଲାଗୁଛି ଉପରେ। ନା ନା ମାନେ ଦେଖ ତ ଫ୍ଲାଶଟା ମାରି ଦେଖୁନ କ'ଣ ଅଛି କ'ଣ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଯେଉଁଠିକି ବୁଲିବା ପାଇଁ ଯିବି, ଗୋଟେ ବଢ଼ିଆ ଜାଗା ସେଇଟା ହେଉଛି ତେଲକାବେଡ଼ା। ସେ ଜାଗାଟା ନାଁଟା ହେଉଛି ତେଲକାବେଡ଼ା। ଆଉ ମୁଁ ନିଜେ ବି ଯିବି, ଆଉ ମୁଁ ଗୋଟେ ଜଣେ ସାଙ୍ଗ ବି ଗୋଟେ ଆମ କମ୍ପାନୀରୁ ଆସୁଛନ୍ତି ଜଣେ ସାଙ୍ଗଟେ, ତାର ମୋର ସାଙ୍ଗ ହେଇକି ମିଶିକି ଯିବୁ। ଯାଉଛୁ ଦେଖିଆ ସେଠି ଯାଇକି ସେ ମନ୍ଦିର ଯେଉଁ ଆମେ ଯାଉଛୁ ସେଠି ଯାଇକି ଆମେ ପୁରା ଏକ୍ସପ୍ଲୋର କରିବୁ ସେ ଭିଡ଼ିଓଟାକୁ। ଆଉ ସେଠି ଗୋଟେ ମାନେ ଲୋକ କହନ୍ତି ଯେ ସେ ଜାଗାକୁ ଗଲେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ମାନେ ବହୁତ ମାନେ ଡର ଲାଗେ, କେହି ଯାଆନ୍ତିନି ତା ଭିତରକୁ, କିନ୍ତୁ ଆମେ ଚେଷ୍ଟା କରିବୁ ଯିବା ପାଇଁ। କିନ୍ତୁ ସମସ୍ତେ କହୁ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ମୋ ସାଙ୍ଗଟା ଯେଉଁ ଆସିବ ବୋଲି, ଏବେ ଆସିକି ଜଷ୍ଟ ପହଞ୍ଚାରିଛି। ଆଉ ଘରେ ତଳେ ଠାଇକି ସେ ହର୍ନ ମାରୁଛି, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ସେ ଆସି ତଳେ କେତେବେଳେ ଠିଆ ହେଲାଣି, ମୋତେ ବି ଏବେ ଜଷ୍ଟ ଫୋନ୍ କରି କହୁଛି। ଦେଖନ୍ତୁ ଠିଆ ହେଇଛନ୍ତି ସେଇଠି, ରେ ହାତ ହଲେଇ ଦିଅ। ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଯାଉଛୁ ଏଇନା, ସମୟ ତ ହେଇଗଲାଣି। ଆଉ ସେ ବି ଆସି କେତେବେଳେ ଅପେକ୍ଷା କଲାଣି, ତ ଚାଲନ୍ତୁ ବାହାରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସାଙ୍ଗଟା ଆସିକି ଏବେ ଗାଡ଼ି ବୁଲେଇ ସାରିଛି। ମୋ ଗାଡ଼ି ଆସିକି ବୁଲଉଛି ଏଇନା। ତ ଆମେ ସାଙ୍ଗ ହେଇ 2 ଜଣ ବାହାରୁଛୁ ଯିବୁ ବୋଲି ସେଠିକି। ଦେଖନ୍ତୁ ସାଙ୍ଗଟା କହୁଛି ଭାରି କଷ୍ଟ ହେଉଛି ଗାଡ଼ି ବୁଲିବା ପାଇଁ, ତ କ'ଣ କରିବା, ଯାହାହେଲେ ତ ଯିବା ପାଇଁ ପଡ଼ିବ ଆମକୁ। ହଉ ଚାଲନ୍ତୁ ଯିବା। ଆମ ବେଳା ଏମିତି ଯେତେବେଳେ ବି ଆମେ ବାହାରୁଛୁ ସେତେବେଳେ ହାଟ, ସେତେବେଳେ ହାଟ, କ'ଣ କରିବୁ। ଏଠି ବି ଦେଖନ୍ତୁ ଗୋଟେ ହାଟ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ବି ସେଇଠୁ କଦଳୀ କିଣିବାର ଅଛି, ମନ୍ଦିର ଯାଉଛି ନା, ତ ସେଇଠୁ କଦଳୀ କିଣିବାର ଅଛି। ତ କଦଳୀ କିଣିଲା ବେଳକୁ ଆପଣଙ୍କୁ ସେ ହାଟଟା ଦେଖାଇ ଦେଉଛି, ଦେଖାଇ ଦିଅନ୍ତୁ। ଦୋକାନ ଆମେ ଖୋଜୁଛୁ, ସେତେବେଳେ ଆମେ ଗୋଟେ ଭୋଗ ଦୋକାନ ମିଳୁନି, ବୁଲୁଛୁ କଦଳୀ ଗୋଟେ ଖୋଜୁଛୁ। ଏଇଠି କେଉଁଠି ଥିବ, ଏଇଟା ଇଏ କଦଳୀ ହବ। ଆମେ ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେଉଁ ତେଲକାବେଡ଼ା, ସେଇଟା ଆମର କଣିହାଠୁ ଗୁରୁହାଟ ନୁହେଁ, 5-6 କିଲୋମିଟର ଭଳିଆ ପଡ଼ିବ। ତ ସେଇଟା ବହୁତ ପାଖରେ, ସେ ପାଖ ଜାଗା ହିଁ ଯାଉଛୁ। ଆଜି ବହୁତ ଇଚ୍ଛା ହେଲା ମନ୍ଦିର ଯିବା ପାଇଁ, ତ ସକାଳୁ ପ୍ଲାନିଂ କରିଥିଲୁ ଆମେ 2 ଜଣ ଯେ ମନ୍ଦିର ଯିବୁ ବୋଲି। ତ ଏବେ ଚାଲିଲୁ ଆମେ ମନ୍ଦିର। ଆଉ ତାପରେ ବି ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ ସେଟା ହେଉଛି ମାନେ ଆକ୍ଚୁଆଲି ସେ ରାସ୍ତାରେ ମୁଁ ଆଗରୁ ବି ଯିବା ଆସିବା କରିଛି, ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଏ ରାସ୍ତାରେ ମୁଁ ଆଗରୁ ଅଲରେଡ଼ି ଯିବା ଆସିବା କରିଛି। ବାସ୍ ଯାଉଥିଲେ ଗୋଟେ ଆମେ ସେ ରାସ୍ତାରେ ଯାଉଥିଲ, ବାସ୍ ମୁଁ ମ୍ୟାପ୍ରେ ହିଁ ଦେଖିଥିଲି ଯେ ଏଇଭଳିଆ ସେଠି ଗୋଟେ ଅଛି। ଆଉ ମୁଁ ଲୋକଙ୍କୁ ବି ସେଇ ଜିନିଷ ଶୁଣୁଥିଲି, ଯେଉଁଟା କି ସେ ଡରିକି ସେ ଗୁମ୍ଫା ଭିତରକୁ ଯାଆନ୍ତିନି। ଆଉ ସେଇ ଜିନିଷଟା ଯାଉଛୁ ଆମେ ଏବେ ଦେଖିବା ନିଜେ ଯାଇକି। ହଁ ସେଇ ଜିନିଷଟା। ଆଉ ଠିକ୍ ଅଛି, ଦେଖନ୍ତୁ ସେ ରାସ୍ତାଟା ଦେଖିଦେଉଛି, ବହୁତ ରାସ୍ତା। ମୁଁ ଯେଉଁଆଡ଼େ ଯାଉଛି ବ୍ଲଗ୍ ଆକ୍ଚୁଆଲି କରିବା ପାଇଁ ସେଇ ରାସ୍ତାରେ ଦେଖିପାରୁଛନ୍ତି ସେ ରାସ୍ତାଟା ପୁଣ୍ଡା ବଙ୍ଗଳା, ଆମର ପୁଣ୍ଡା ବଙ୍ଗଳା NTPC। ଆମେ ଚାଲିଲୁ, ଆଉ ମୁଁ ଆପଣଙ୍କୁ ଦେଖେଇଦେବି ମଝିରେ ମଝିରେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ରାସ୍ତାଟା କେଉଁ ଭଳିଆ ହେଇଛି। ରାସ୍ତାଟା ବହୁତ ଖରାପ, ବହୁତ ସିଚୁଏସନ୍ ଖରାପ। କ'ଣ ପାଇଁ ଯେ ରାସ୍ତା କାମ ହେଉନି, କ'ଣ ପାଇଁ ସେଇଟା ବିଷୟ ତ ମୁଁ ଜାଣିନି, କିନ୍ତୁ ମୁଁ ଯାହା ମାନେ ମୋ ନିଜ ବେଣେଇ ଯିଏ ତାଙ୍କୁ ପଚାରୁଥିଲି ଯେ ରାସ୍ତା କ'ଣ ପାଇଁ ହେଉନି, ନା ଆସିଛି କାମ ହେବା ପାଇଁ ଆସିଛି, କାମ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଦେଖାଯାଉ କେବେ ହେଉଛି। ଏଇଟା ଦେଖନ୍ତୁ ସେ ନଦୀଟା, ଯେଉଁଟାକି ସେ ମନ୍ଦିରଟା ନଦୀ ସାଇଡ଼୍ରେ ହିଁ ପଡ଼ିବ। ଦେଖନ୍ତୁ ରାସ୍ତାଟା,
देखो सामने देखी पार्छन तो कौ भाया रास्ता ये कौ भाया डेंजर प्लेस को आसिक आम भिड बनाऊँ आपण खाली आपण देखो ये गेट पड़ी देखिए आम क्या सहित कथा हो कथा जना पड़ो भितर को जाई हम कि ना हो सांग मैंने आम ट्राए करचु क्या पचारे देखिए तो सांग मैंने ये रास्ता एक्चुअली बंद कर देते तो मुझे से जो मो पचर देखिपे से जो फुट टाइप उठे गाड़ी भितर पूरे रास्तार आम जाऊँ कहीं ना मंदिर में फिर भी आम जाऊँ गोटे रिक्स नहीं जाऊँ आपको देखापी से मंदिरटा रिक्स नहीं जाऊँ देखो से मंदिरटा फ्रंट केम देखा ते भी जावाई पड़ो बोधे भोग देवाई कारण सांगटा कौच एकुटिया कौन मुझी आमे भी आस सांग होमें जाऊँ भोग देवाई से भी लिखाई बहुत बढ़िया रे आई लव टेल्को बेड़ा बहुत बढ़िया लिखाई देखो देखिए दूसरी ये रखीदे है कौटा हाँ से बाटटा एक्चुअली रास्ता देखो सेपटे देखा मुझे जूम कर देखिए दूसरी रास्ता देखो सहीटा रास्ता एक्चुअली सहीटा आम ए मंदिर भीतर को जीवु मंदिरटा भी आपको देखिए नना बस माने केमती लगुच ये देखो यहाँ देखो पहाड़ पूरा साइड रे पूरा पहाड़ देखो सामान से गुंफाटा आपको देखिए दूसरी ये मत लगुच ये बुटा पिंधिक आसते भल लगे हाँ हाँ मंदिर सामने बुटा आसी भल लगे ये देखो ये से गुंफाटा ये स्टार्ट है चलते जीवा हे प्रभु शिव शंकर चलतु देखो लोक कई ना आम दी जन ट्राए कर जावाई हाँ अरे बादुड़ी है देखु माने बादुड़ी भी आसिक ये बसले पड़े लगी ना अच्छी ये पड़ी कौटे जीवा चल ट्राए कर यही पटे गोटे रास्ता अच्छी ना यही पटे गोटे रास्ता अच्छी हम कन्फ्यूज अच्छी कौ पटे जीव बोली गुंफाटा एक्चुअली देखिया चलो ट्राए करिया कौ पटे यही पटे ना देखो से गुंफाटा कौ भाया देखा এইটা গোড় দিও এই পটে সাইড রে আছে কো আড়ে আমি উল্টা আসছে না গুফা তলে আছে আমি তাহলে উল্টা আসছে না চলো উল্টা ফের রিटर्न ফেরিয়া पे हमको पड़ेगा चलो यही तले रास्ता ना चलो ये देखो से गुंफाटा ओ मुझे गोटे सेटा हूँ एक्चुअली से गुंफार आहरी भितर को रास्ता अच्छी से रास्ता जो देखा
ଆମେ ଧରିବା ପାଇଁ ବି ଜାଗା ନାହିଁ। ବହୁତ ଡେଞ୍ଜର ଏରିଆ ଭାଇ ଏଇଟା। ବହୁତ ଡେଞ୍ଜର ଏରିଆ। ଏବେ ସେଇ ରାସ୍ତାରେ ଯାଉଛୁ। ଗୁମ୍ଫା ତ ଆହୁରି ଆଗକୁ ରହିଲାଣି। ଆଉ ମୁଁ ତ ଜଷ୍ଟ ଏତିକି ବାଟ ଆମେ କ୍ରସ୍ କରୁଛୁ, ଆହୁରି ରାସ୍ତା ଅଛି ଯିବା ପାଇଁ। ଏବେ ଯାଉଛୁ, ଟ୍ରାଏ ତ କରୁଛୁ, ଦେଖାଯାଉ। ଡର ବି ଟିକେ ଲାଗୁଛି ବହୁତ। ହଉ ଚାଲ ଆଗକୁ ଚାଲ। ଆଉ ତା ପୂର୍ବରୁ ମାନେ ତା ପରେ ବି ଆହୁରି ରାସ୍ତା ଅଛି। ତା ପୂର୍ବରୁ ଆମେ ଏତିକି ରାସ୍ତା ହିଁ ମାନେ ଅତିକ୍ରମ କରିଛୁ, ଆଉ ବେଶୀ ତାଠୁ କରିପାରୁନୁ। ଦେଖାଇ ଦେଉଛି ଆପଣଙ୍କୁ ସେ ରାସ୍ତାଟା। ଦେଖନ୍ତୁ ଏଇ ଯେଉଁ ଗୁମ୍ଫାଟା ମୁଁ କହୁଥିଲି ଆମେ ଏତିକି ବାଟ ଚଢ଼ିକି ଆସିପାରିଲୁ, କିନ୍ତୁ ଆଉ ତା ପରଠୁ ଆମେ ଆଉ ଆସିପାରିଲୁନୁ। ତ ଆଗକୁ ଆହୁରି ସେପଟା ବି ଦେଖାଇ ଦେଉଛି ଆପଣଙ୍କୁ। ତାପରେ ବି ବହୁତ ମାନେ ଇଏ ଅଛି, ରାସ୍ତା ଅଛି, କିନ୍ତୁ ସେଠୁ ମାନେ ବହୁତ ଅନ୍ଧାର ବି ସେଠି। ଆଉ ଆକ୍ଚୁଆଲି ଲୋକ ଯାହା କହୁଥିଲେ ଆକ୍ଚୁଆଲି ଠିକ୍ ସେଇଟା, ଯେ ଡର ବି ବହୁତ ଲାଗୁଛି ଏଠି। ଆଉ ଦେଖାଇ ଦେଉଛି ଫିର୍ ବି ସେଇ ଦେଖି ଦିଅନ୍ତୁ ସେ ଗୁମ୍ଫାଟା। ସେ ଦେଖନ୍ତୁ ସେ ରାସ୍ତାଟା ସେ ଭିତରକୁ ଅଛି, ଉପରକୁ ଅଛି। ଆଉ ସେ ସିଆଡ଼େ ସାମ୍ନାକୁ ଯିବା ପାଇଁ ବହୁତ ଡର ଲାଗିଲା। ଏତିକି ମାନେ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି। ନିଶ୍ୱାସ ନେବା ପାଇଁ ମାନେ ଏତେ କଷ୍ଟ, ଆମେ କେମିତି ଆଇଛୁ ଆମେ ନିଜେ ହିଁ ଜାଣିଛୁ ସାଙ୍ଗମାନେ। ଆପଣଙ୍କୁ ବାହାରକୁ ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି, ପୁରା ମନ୍ଦିରର ପରିବେଶଟା ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଚାଲନ୍ତୁ ଏବେ ବାହାରକୁ ଯିବା। ଆମେ ଏତିକିରେ ଏଇ ଗୁମ୍ଫା ଭିତରକୁ ଯାଇପାରିଲୁ, ଆଉ ତାପରେ କ୍ଷମା କରିଦେବେ, ଆମେ ତ ଆଉ ଯାଇପାରୁନୁ ଆଗକୁ। ଆଉ ପୁଣି ଯଦି ହବ କେବେ ଲାଇଫ୍ରେ ଯଦି 3-4 ସାଙ୍ଗ ଆସିକି ଯଦି ଯିବୁ। ଆଜ୍ଞା ଏଇଠି ଏତେ ବାଦୁଡ଼ି, ଆପଣ ବିଲିଭ୍ କରିନଥିବେ ଯେ ଗୋଟେ ବାଦୁଡ଼ି ଆମ ପଛେ ହିଁ ଗୋଡ଼େଇ ଗୋଡ଼େଇ ଆସୁଥିଲା। ଦେଖନ୍ତୁ କ'ଣ ତାର ଉଦ୍ଦେଶ୍ୟ କ'ଣ ଆମେ ତ ଜାଣିନୁ, କିନ୍ତୁ ଦେଖନ୍ତୁ ସେଇ ବାଦୁଡ଼ିଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦେଖାଉଛି ସେଇ ଜିନିଷ। ଦେଖ ଆହୁରି ଗୋଟେ ବି ସେଠି ଦେଖ, ବହୁତ ବାଦୁଡ଼ି ୟା ଭିତରେ। ହଁ ଏଇଟା ଦେଖନ୍ତୁ ପାଖରୁ ବି ନେଇକି ଦେଖେଇ ଦେଉଛି କେମିତି ସେ। ଦେଖନ୍ତୁ ବଞ୍ଚିଛି କି, ଆପଣ ଭାବୁଛନ୍ତି ଇଏ ହେଇଛି କି, ବଞ୍ଚିଛି। ଦେଖନ୍ତୁ ଛାଡ଼ିଦେବା। ସେ ଦେଖନ୍ତୁ ସେ ଡେଉଁଛି, ସେ ମୋତେ ଲାଗୁଛି ଠିକ୍ ସେ ଡେଇଁ ପାରୁନି। ତାର କିଛି ତ ଗୋଟେ ଅସୁବିଧା ହେଇଛି। ହଉ ଛାଡ଼, ତାକୁ ତା ବାଟରେ ଛାଡ଼ିଦେବା। ଆମେ ଯିବା ଆଗକୁ। ଉପରେ କ'ଣ ଗୋଟେ ଅଛି, ଆବର୍ଜନା ଗୋଟେ ଆବାଜ ଆସୁଛି। କ'ଣଟା ଆସୁଛି? ନା ଉପରେ ଯାଇ ହବନି, କ'ଣ ଉପରେ ଅଛି, ଡର ଲାଗୁଛି ଉପରେ। ନା ମାନେ ଦେଖ ତ, ଫ୍ଲାସ୍ଟା ମାରି ଦେଖୁନ କ'ଣ ଅଛି କ'ଣ ନାହିଁ ସେଠି। ଯଦି ଜଣା ପଡ଼ିଲା ଠିକ୍ ଅଛି, ଯଦି ନ ଜଣା ପଡ଼ିଲା ନାହିଁ ଦେନ୍ ଆମେ ତ ଏମିତିରେ ବି ପଛକୁ ରିଟର୍ନ କରିବାର ଅଛି ନା ଆମକୁ। ନାଗସାପ ଅଛି ପୁରା। ପଳେଇ ଆସ। ଆମେ ସେଟା ଉପରକୁ ଯାଇ ହବନି, ବହୁତ ଡେଞ୍ଜର ଉପରେ ଯାଇ ହବନି ଭାଇ। ଡେଲି ଆସିଲା ଡେଲି ଆସିବାକୁ ପଡ଼ିବ ଏଠି ଆଉ। ମାନେ ବହୁତ କିଛି ଥିବ ଏଇ ଜାଗାରେ ରାତିରେ। ଫିଲ୍ କରିନାହାନ୍ତି? 400-500 ରାତି ଶୋଇଲିନି। ସେ ଫିଲ୍ ହେଇନି କେବେ କିଛି? ଗୋଟେ ଦିନ ଫିଲ୍ ହେଇଥିଲା ନାଇଁ କି? କ'ଣ ଟିକେ କହୁନାହାନ୍ତି ତା ବିଷୟରେ କିଛି? ଖାଳି ବାଳ ଏମିତି ତଳକୁ ଘଷିଲିଛି, କଳା ମୁହଁ, କଟୁରୀଟେ ଧରିଛି, ନରମୁଣ୍ଡ ମାଳ ଅଛି। କହିଲେ ଏଟା ଠିକ୍ରେ ରହିବୁ ତୁଇ। କ'ଣ କହିଲେ ନାଇଁ କି? ହଁ ରାତି 2ଟା ବେଳକୁ। ତାହେଲେ ଅଛନ୍ତି ଭଗବାନ ରାତି 2ଟା ବେଳକୁ କହିଲେ ଠିକ୍ରେ ରହିବୁ। ତାର ଦିନ ଗାଁ ସାରା ମୁଇଁ ହୁରି କରିଦେଲି। ତାର ଦିନଠୁ ଆଉ କିଛି ନାହିଁ। ଅଛନ୍ତି ଠାକୁର ସେଟା କେମିତି ଦେଖାଗଲା ଯେ ପ୍ରଥମ ରାତିଟା ଯୋଉ ଶୋଇଲି। ଆଚ୍ଛା ହେଇଥିଲ ନାଇଁ? ପ୍ରଥମ ରାତି ଆଚ୍ଛା। ମତେ ଗାଁରେ କହିଲେ ତମେ ମରିଯିବ, ଶୋଇପାରିବନି ଏଟା। କହିଲି ମୁଁ ମୃତ୍ୟୁ ହେଇଗଲି। କେତେ ଦିନ ତମ ବାବା ଏଠି ହେଲାଣି ରହିବାଟା ଏଠି? 400 କି 500 ରାତି। ସେ ଯେଉଁ ଆମର ଏଇଠି ବହୁତ ମାନେ କ'ଣ କହିଲେ, ଯେଉଁ ଆମର ପିକନିକ୍ କରିବା ପାଇଁ ଆସନ୍ତି ଲୋକ ନା, ସେ ମୁଣ୍ଡ ଆଡ଼େ। ସେଇଠୁ ଆମେ ଯେଉଁ ଆସିଲୁ, ଯେଉଁ ବାଉଁଶ ଇଏ ଦିଆହେଇଥିଲା, ଗେଟ୍ ଦିଆହେଇଛି। ହଁ ସେଠି ପାଣି ତ ନଦୀରୁ ଯାହା ଇଏ କରିବେ ଆଉ, ଆଣିକି ରୋଷେଇ ଫୋଷେଇ ଯାହା କରିବେ ଆଉ। ହଁ ନଳକୂଅ ଅଛି। ଆଚ୍ଛା ହଁ ଆସିବା ପୁରା ପାହାଡ଼ ଏଣ୍ଟ୍ରା ବୁଲିବାକୁ ପଡ଼ିବ। ସାଙ୍ଗମାନେ ମୁଁ ଏବେ ସେଇ ଯେଉଁ ବ୍ରିଜ୍ଟା କଥା କହୁଥିଲି, ଏଇଟା ଦେଖନ୍ତୁ ମୋ ପଛରେ ସେ ବ୍ରିଜ୍ଟା। ମୁଁ ଏଇନା ଆଗକୁ ଯାଉଛି, ସେଠୁ ପୁରା ଫୁଲ୍ ଆପଣଙ୍କୁ ସେ ଭିଡ଼ିଓଟା ଦେଖାଉଛି କେମିତି ଦେଖାହେଉଛି। ଏଇଠୁ ଦେଖିକି କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଦେଖାହେଉଛି। ଯଦି ଭଲ ଦେଖାହେଉଛି ତାହେଲେ ମୋତେ ଆଉ ଥରେ ରେକମେଣ୍ଡ କରିବେ କି ଆଉ ଥରେ ଆସିବା ପାଇଁ। ମୁଁ ଆଉ ଥରେ ଆସିଲେ ଆମେ ତ ଟ୍ରାଏ କଲୁ, ଅଧା ବାଟ ଗୁମ୍ଫା ପର୍ଯ୍ୟନ୍ତ ଯାଇପାରିଲୁ ଆମେ ପୁରା। ମୁଁ ସେ ନନାଙ୍କୁ ଯାହା ପଚାରୁଥିଲି, ସେ ନନା କହୁଥିଲେ ଆହୁରି ତା ଉପରକୁ ବି ରାସ୍ତା ଅଛି, କିନ୍ତୁ ଆମେ ଆକ୍ଚୁଆଲି ସେଇଠି ଯାକେ ଡରିକି ଆଉ ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ସେଇ ଗୁମ୍ଫା ପୁରା ଉପରେ, ସେ ପାହାଡ଼ ଉପରେ ମୋତେ ଦେଖାହେଉଥିବ ପଛରେ, ସେ ପାହାଡ଼ ଉପରେ ମୁଁ ଯାଇକି ନଦୀ ତ ଦେଖିପାରୁଥିବେ, ବହୁତ ବଡ଼ ନଦୀ ଦେଖିପାରୁଛନ୍ତି, ବହୁତ ବଡ଼ ନଦୀ, ବ୍ରାହ୍ମଣୀ ନଦୀ ଫେରେ, ବହୁତ ବଡ଼ ନଦୀ।
ब्राह्मण ना हाँ से ब्राह्मण नदी एटा चलतु देखो आम ए से डंगा पाखक जाऊँ से डंगाटा भी आपको देखा दूसरी डंगाटा देखो से डंगाटा से डंगाटा आम ए रास्तार बुलिकी एमती जावाई पड़ो से देखो जाऊँ से रास्तार डंगा धरी हम देखु से रास्तार जाऊँ देखिए जावाई पड़ो आमको अच्छा मु भूल रास्तार पलैली से यही पड़े आस पानी अच्छे डंगा देखो से डंगाटा ए पानी अच्छी ना जाई हम तो आगे टे डंगाटा पेली देख हो ना ना अरे ये हाँ ये फटोटा उठे यहाँ तो एंट्री पीस देखा यहाँ मंदिर आउटे तो देख मस्त लगुच ना आपको केन लगुच मत कमेंट माध्यम जना सांगन आम ए से डंगारू किसी फटो फटो सुट करके आसलु भारी से डंगा को जाइकी से डंगार फटो फटो सुट करके एबे रिटर्न करूँ से मंदिर ही तो देखी पारे से मंदिरटा से देखा आउ ये तो मो सांग साइड चलती आउ केन लगे आज से जो आम जा फटो फटो उठेले बढ़िया लगला कि डंगाटा जब चली था आहरी बढ़िया लगी था ना बढ़िया फटो फटो भी मस्त आसी आम भी देखिलु बहुत फटो बढ़िया आसी आउटे भी गोटे सैड्रे एपट सैड्रे भी गोटे डंगा सैड्रे भी गोटे डंगा था तो सेठी भी आम जा फटो फटो उठेलु सेठी बढ़िया आसी आउ ये जो डंगाटा आप देखिपे ये जो डंगाटा यही डंगाटार आम एक्चुअली से माने से डंगाटा चलबार अवस्था नाला ये डंगाटा एक्चुअली चलिया अवस्था था ये डंगाटा चाहिए भी साढ़े भितर बुलेकी नहीं पलि आसता चलो एबे तो आम जाऊँ से मंदिर पटे से ब्रिजटा आप ब्रिजटा से ब्रिज पटे ही जाऊँ आई पटे ही जाकि आम आम गाड़ी पाखक जावा आउ नेक्स्ट टाइम तो प्लानिंग करूँ आउ थे आसापी ये आउ देखी दिखाँ जगटा आउ थे आपको देखी दूसरी जगटा देखी दिखाँ केन लगुच सांगन मुझे आसी पहुँच जाइए आम घर सांगटा भी पलैला तो बहुत गोड़ा तो पेन हो आज देखा नेक्स्ट वीडियो धन्यवाद।